ଆଜ୍ଞା, ଡିମାଣ୍ଡ ହେଉଛି ପ୍ରଥମେ ଆପଣ ଦେଖିଥିବେ ରାଜ୍ୟରେ ସ୍ୱାସ୍ଥ୍ୟ ଅବସ୍ଥା ପୁରା ଭୁଶୁଡ଼ି ପଡ଼ିଛି, ଏବଂ ସରକାର ଯାହା ବାହା ବାହା ନେଉଛନ୍ତି ସ୍ୱାସ୍ଥ୍ୟ ଅବସ୍ଥା ନମ୍ବର ୱାନ୍ ବୋଲି ଆପଣ ଦେଖିଥିବେ ତା'ର ଜଳନ୍ତା ଉଦାହରଣ। ଯଦି ମନୋଜ ନାୟକ ହୁଅନ୍ତୁ କି ଆପଣ ଦେଖିଥିବେ ପଣ୍ଡା ବ୍ରିଜ୍ ଯେତେବେଳେ ଭୁଶୁଡ଼ି ଗଲା ପ୍ରଥମେ ତାଙ୍କୁ ଆରେଷ୍ଟ କରାଗଲା, ସେଇଟା ଆଉ ଦୈବ ଦୁର୍ଘଟଣା ହେଲାନି କି? ତାହେଲେ ଏଇଟା ସେ କହୁଛନ୍ତି ଯେ ଦୈବ ଦୁର୍ଘଟଣା, ଦୈବ ଦୁର୍ଘଟଣା ପାଇଁ ଅନୁଷ୍ଠାନ ଦାୟୀ ନୁହଁ। ତିରୁପତି ପ୍ରାଣୀଗ୍ରାହୀ ବହୁତ ଯାତ୍ରା ଦେଖିଲେଣି, ସେଥିପାଇଁ ସେ ଦେଖୁଛନ୍ତି ଦୈବ ଦୁର୍ଘଟଣା ପାଇଁ ଅନୁଷ୍ଠାନ ଦାୟୀ ନୁହଁ, ସେଥିପାଇଁ ସେ ପ୍ରଥମେ ଆରେଷ୍ଟ ହୁଅନ୍ତୁ, ତା'ପରେ କାର୍ଯ୍ୟାନୁଷ୍ଠାନ କ'ଣ ନେବା କଥା, ଲାଇସେନ୍ସ ରଦ୍ଦ ହେବା କଥା। ଏପର୍ଯ୍ୟନ୍ତ ସରକାର ଜଣେକି ମୁଁ କଲୁନାହାନ୍ତି, କ'ଣ ପାଇଁ ମୁଁ କଲୁନାହାନ୍ତି? ସାଧାରଣଙ୍କ ଜୀବନ ସରକାରଙ୍କ ଜୀବନ ନୁହେଁ। ଆଗ ତାଙ୍କୁ ଅନୁକମ୍ପା ଘୋଷଣା କରାଯାଉ, ଏବଂ ଲକ୍ଷ ଟଙ୍କା ଲକ୍ଷ ଯେଉଁମାନଙ୍କର ଖର୍ଚ୍ଚ ହୋଇଛି ଏଇ କରିବାକୁ ଯେଉଁ ସ୍ୱାସ୍ଥ୍ୟ ଅବସ୍ଥାରେ, ତାକୁ ଆଗ ପ୍ରାଇଭେଟ୍ ହସ୍ପିଟାଲ ଯେଉଁ ଭଲ ମେଡ଼ିକାଲକୁ ନିଆଯାଉ। ଏପର୍ଯ୍ୟନ୍ତ ଚାରିଜଣ ମରି, ତାଙ୍କର ଛୁଆ ଜଣେ ପେଟରେ ମରିଯାଇଛି। ଯଦି ଆକ୍ସନ୍ ନ ନିଅନ୍ତି ଆମେ 5T ସେକ୍ରେଟେରୀ ବିକେ ପାଣ୍ଡିଆନ ଘର ଉପରେ ଘେରାଉ କରିବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।